ପାଞ୍ଚଟି ରସୁଣ କୁଲା ଗଛରେ ବାନ୍ଧି ଦିଅ ସେ ନାରୀ ପାଞ୍ଚ ମିନିଟ୍ରେ ପାଖକୁ ଆସିବ ଯାହା ଚାହିଁବେ ତାହା କରିବ ହଁ ଫ୍ରେଣ୍ଡସ୍ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବସରେ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ପାଞ୍ଚଟି ରସୁଣ ଆଉ କଳା ସୂତା ସାହାଯ୍ୟରେ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ସବୁଦିନ ପାଇଁ ନିଜ ବସରେ କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ ଯଦି ଆପଣ କାହାକୁ ଭଲ ପାଉଛନ୍ତି ହେଲେ ସିଏ ଆପଣଙ୍କୁ ଭାଉ ଦେଉନି ତେବେ ଆପଣ ଏହି ବିଧିର ପ୍ରୟୋଗ କରିପାରିବେ ଏହି ବଶୀକରଣ ମହାଶକ୍ତିଶାଳୀ ବଶୀକରଣ ଏହାର ପ୍ରୟୋଗ କେବେ ବି ଖାଲିଯାଏନି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି ରସୁଣ ଆଉ କଳା ସୂତାର ଏହି ବଶୀକରଣ ସାହାଯ୍ୟରେ ବହୁତ ଲୋକମାନଙ୍କର କାମ ହେଇଛି ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ଅତି ସହଜରେ ପଟେଇ ପାରିଛନ୍ତି ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛନ୍ତି ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛନ୍ତି ତେଣୁ ଆପଣ ବି ବିଶ୍ୱାସର ସହିତ ମାତ୍ର ଗୋଟିଏ ଥର କରିକି ଦେଖନ୍ତୁ ତାପରେ ଦେଖିବେ ଚମତ୍କାର କେବଳ ଦୁଇ ଦିନ ଭିତରେ ସେ ଝିଅ ବା ସ୍ତ୍ରୀ ଆପଣଙ୍କର ବସରେ ହୋଇଯିବ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ବସୀକରଣ ଦୁନିଆର ପ୍ରଚଣ୍ଡ ମହାଶକ୍ତିଶାଳୀ ବସୀକରଣ ଏଥିରେ ଆପଣଙ୍କୁ କୌଣସି ପ୍ରକାର ମନ୍ତ୍ର ତନ୍ତ୍ର କରିବାକୁ ପଡ଼ିବନି କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼ିବନି କେବଳ ପାଞ୍ଚଟି ରସୁଣ ଆଉ କଳା ସୂତା ସାହାଯ୍ୟରେ ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବସରେ କରିପାରିବେ ତାକୁ ନିଜ ପ୍ରେମରେ ଦିବାନି କରିପାରିବେ ଯେଉଁ ଝିଅ ଆପଣଙ୍କୁ ଭାଉ ଦେଉନଥିଲା ଇଗନୋର କରୁଥିଲା ସିଏ ପାଗେଳି ପରି ଆପଣଙ୍କୁ ଭଲ ପାଇବ ଯେଉଁ ବିବାହିତା ସ୍ତ୍ରୀର ସୁନ୍ଦରତାକୁ ଦେଖି ଆପଣ

ଏହି ବଶୀକରଣ ବିଧିକୁ ଆପଣ କେବଳ ବୁଧବାର ଦିନ କରିବେ ଦିନ ସମୟରେ କରିବେ ଠିକ୍ ଅଛି ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ପାଞ୍ଚଟି ରସୁଣ କୁଲା ଆଉ କଳା ସୂତାର ଆବଶ୍ୟକ ଏହି ଦୁଇଟି ଜିନିଷ ଆଣିସାରିବା ପରେ ଆପଣ କ'ଣ କରିବେ ପାଞ୍ଚଟି ରସୁଣ କୁଲା ଆଉ କଳା ସୂତା ସାହାଯ୍ୟରେ ଆପଣ ଗୋଟିଏ ମାଳ ତିଆରି କରିବେ ତାପରେ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ନାମ ପାଞ୍ଚ ଥର ଉଚ୍ଚାରଣ କରି ଆପଣ ସେ ମାଳରେ ଫୁଙ୍କିଦେବେ ତାପରେ ସେ ମାଳକୁ ନେଇକି ଯିବେ ଘର ବାହାରକୁ ଯିବେ କୌଣସି ଏକ ଜାଗାରେ ନିମ୍ବ ଗଛ ଯେଉଁଠାରେ ନିମ୍ବ ଗଛ ଦେଖିବେ ଆପଣ ସେହି ନିମ୍ବ ଗଛ ଡାଳରେ ସେ ମାଳକୁ ବାନ୍ଧିଦେବେ ମନେ ରଖନ୍ତୁ ବାନ୍ଧିବା ସମୟରେ ସେହି ଝିଅ ବା ସ୍ତ୍ରୀର ନାମ ପୁଣି ଆପଣ ପାଞ୍ଚ ଥର ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଏତିକି କରିସାରିବା ପରେ ଆପଣ ଚୁପ୍ଚାପ୍ ଘରକୁ ଫେରିଆସିବେ ପଛକୁ ବୁଲିକି ଚାହିଁବେନି ଏତିକି କରିକି ଦେଖନ୍ତୁ ମାତ୍ର ଦୁଇ ଦିନ ଭିତରେ ସେ ଝିଅ ବା ସ୍ତ୍ରୀ ଆପଣଙ୍କର ବସରେ ହୋଇଯିବ ଧନ୍ୟବାଦ